ଆଜିର 10ଟି ଅନୁଚିନ୍ତା। ନମ୍ବର 1, ଘରର ଛାତ ଉପରେ କେବେ ବି ଚାଉଳ, ଗହମ କିମ୍ବା ଅନ୍ୟ ଶସ୍ୟ ଏବଂ ବିଛଣା ଥୋଇବା ଉଚିତ ନୁହଁ, କାରଣ ଏହାଦ୍ୱାରା ଶ୍ୱଶୁର ଘର ଲୋକଙ୍କ ସହିତ ସମ୍ପର୍କ ଖରାପ ହୋଇଥାଏ। ନମ୍ବର 2, ଶୋଇବା ଘରେ କେବେ ବି ପ୍ଲାଷ୍ଟିକ୍ ଫୁଲ କିମ୍ବା ଗଛ ଇତ୍ୟାଦି ରଖିବା ଅନୁଚିତ। ଏହା ଅଶୁଭ ହେବା ସହ ଦାରିଦ୍ରତା ପ୍ରାପ୍ତ ହୋଇଥାଏ। ନମ୍ବର 3, ଘରେ ମାସକୁ ଥରୁଟିଏ ମିଶ୍ରିଯୁକ୍ତ କ୍ଷୀରି କରି ସମସ୍ତେ ଖାଇଲେ ମା ଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ। ନମ୍ବର 4, ଘରେ ପରିବା କାଟି ସାରିବା ପରେ ତୁରନ୍ତ ପରିବା ଚୋପାକୁ ବାହାରେ ଫିଙ୍ଗନ୍ତୁ ନାହିଁ, କାରଣ ଏହାଦ୍ୱାରା ଶୁଭ ସମାଚାର ମିଳିଥାଏ। ନମ୍ବର 5, ଯଦି ପରିବାରର ସମସ୍ତେ କୁଆଡ଼େ ବାହାରକୁ ଯାଉଛନ୍ତି, ତେବେ ଏକା ସାଙ୍ଗରେ ବାହାରନ୍ତୁ ନାହିଁ, ଆଗ ପଛ ହୋଇଗଲେ ଭଲ। ନମ୍ବର 6, ଶୋଇବା ପୂର୍ବରୁ ରୋଷେଇ ଘରେ ଓ ଗାଧୁଆ ଘରେ ବାଲ୍ଟିରେ ପାଣି ଭର୍ତ୍ତି କରି ରଖିଲେ ପରିବାରର ଉନ୍ନତି ହୋଇଥାଏ। ନମ୍ବର 7, ଶୋଇବା ଘରେ କେବେ ବି ପାଣି ପାତ୍ର ରଖିବା ଅନୁଚିତ ଓ ପାଣି ଜାତୀୟ ଗଛ ଆଦି ରଖିବା ଅନୁଚିତ, ଏହା ଅଶୁଭ। ନମ୍ବର 8, ନବବିବାହିତ ଦମ୍ପତି କେବେ ବି ଚପଲ ପିନ୍ଧି ରୋଷେଇ ଘରକୁ ଯିବା ଉଚିତ ନୁହଁ, ଏହା ଅଶୁଭ। ଏବଂ ଶୋଇବା ଘରକୁ ପାଣିରେ ଲୁଣ ପକାଇ ପୋଛା ଲଗାଇଲେ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ନମ୍ବର 9, ଶୋଇବା ଖଟରେ ଗୋଟିଏ ଗଦି ପକାଇବା ଉଚିତ, କେବେ ବି ଦୁଇଟି ଗଦି ଯୋଡ଼ି ପକାଇବା ଉଚିତ ନୁହଁ। ନମ୍ବର 10, ଶୋଇବା ଘରେ ଲାଲ ରଙ୍ଗର ବଲ୍ବ ଲଗାଇବା ଉଚିତ ନୁହଁ, ଏହାଦ୍ୱାରା ଅଶୁଭ ହୋଇଥାଏ, ସମ୍ପର୍କ କଟୁ